ତିନି ଜଣ ଯୁବକ ରାସ୍ତାରେ ଛିଡ଼ା ହେଇ ମଦ ପିଇକି ରାସ୍ତାରେ ଛିଡ଼ା ହେଇଥିଲେ। ସେମାନେ ନିଜ ନିଜ ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ସେ ଦେଇ ଗୋଟେ ଅଟୋ ଯାଉଥିଲା। ଆଉ ସେମାନେ ସେ ଅଟୋକୁ ଅଟକାଇଲେ ଆଉ କହିଲେ କି ଆମର ନିଜ ନିଜ ଘରେ ଛାଡ଼ିବା ପାଇଁ ସ୍ପେସିଫିକ୍ କେତେ ପଇସା ଦେବେ ଆପଣ। ସେମାନେ କଥା ହେଲା ପରେ ଅଟୋରେ ଚଢ଼ିଗଲେ। ଆଉ ସେମାନଙ୍କୁ ଦେଖିକି ଅଟୋ ଡ୍ରାଇଭରଟି ଭାବୁଥିଲା କି ଏମାନେ ଏତେ ମଦ ପିଇଛନ୍ତି କି ଆଉ କିଛି ସମୟ ଗଲା ପରେ ଏମାନେ କେଉଁ ଜାଗାରେ ଅଛନ୍ତି ଏମାନଙ୍କୁ ଜଣାପଡ଼ିବ ନାହିଁ। ତ ଗୋଟେ କାମ କରୁଛି କି ଏମାନଙ୍କ ଆଡ୍ରେସ୍ ନ ଛାଡ଼ିକି ଅନ୍ୟ ଜାଗାରେ ଛାଡ଼ିଦେଲେ ବି ଏମାନଙ୍କୁ କିଛି ଜଣାପଡ଼ିବ ନାହିଁ। ତ ଏମିତି ଭାବି ସେ କିଛି ସମୟ ଗଲା ପରେ କିଛି ଦୂର ଗଲା ପରେ ଗୋଟେ ଗଳି ଆସିଲା। ଆଉ ସେ ଗଳିରେ ପ୍ରଥମ ଯୁବକ କହିଲା, ସାର୍ ଆପଣଙ୍କ ଗଳି ଆସିଗଲା, ଆପଣ ଓହ୍ଲେଇ ଯାଆନ୍ତୁ। ପଇସା ଟଙ୍କା ଦେଲେ ଆଉ ଥ୍ୟାଙ୍କ ୟୁ ମୋତେ ମୋ ଘରେ ପହଞ୍ଚେଇବା ଦବ ଚୁମା ଦେଲେ ଆଉ ନିଜ ଘରକୁ ଗଲାବେଳେ ଚାଲିଗଲେ। ତାପରେ କିଛି ସମୟ ଗଲା ପରେ କିଛି ଦୂର ଗଲା ପରେ ଆଉ ଗୋଟେ ଗଳି ଆସିଲା। ଦ୍ୱିତୀୟ ଯୁବକ କହିଲେ, ସାର୍ ଆପଣଙ୍କ ଗଳି ଆସିଗଲା, ଆପଣ ଓହ୍ଲେଇ ଯାଆନ୍ତୁ। ଦ୍ୱିତୀୟ ଯୁବକଟେ ଓହ୍ଲେଇଲା, କହିଲା, ଆରେ ଏତେ ଶୀଘ୍ର ପଳେଇ ଆସିଲା, ମୁଁ ତତେ କାହିଁକି 500 ଟଙ୍କା ଦେବେ, ଏଇନେ 400 ଟଙ୍କା ରଖ। ଏତିକି କହି ସେ ନିଜ ଘରକୁ ଗଲାବେଳେ ଚାଲିଗଲା। ଆଉ କିଛି ଦୂର ଗଲା ପରେ ଆଉ ଗୋଟେ ଗଳି ଆସିଲା। ଆଉ ସେ ତୃତୀୟ ଯୁବକ କହିଲେ, ସାର୍ ଆପଣଙ୍କ ଗଳି ଆସିଗଲା, ଆପଣ ଓହ୍ଲେଇ ଯାଆନ୍ତୁ। କିନ୍ତୁ ତୃତୀୟ ଯୁବକ ଓହ୍ଲେଇଲା ନାହିଁ, କାହିଁକି ନା ସେ ଶୋଇ ପଡ଼ିଥିଲା। ତାକୁ ମାରିକି ଜୋରସେ ହଲେଇକି ଉଠେଇଲେ। ଆଉ ଯେତେବେଳେ ସେ ଯୁବକ ଅଟୋରୁ ଓହ୍ଲେଇଲେ ତାକୁ ଜୋରସେ ଅଟୋ ଡ୍ରାଇଭରକୁ ଗୋଟେ ଚାପଟା ମାରିଲେ। ଅଟୋ ଡ୍ରାଇଭରଟି ଡରିଗଲା, ଆରେ କାହିଁକି ମୋତେ ମାରିଲେ, କାଳେ ଜାଣିପାରିଲେ ବୋଧେ ମୁଁ ୟାଙ୍କର ପ୍ରପର ଆଡ୍ରେସ୍ରେ ଛାଡ଼ିନି ବୋଲି, ସେଥିପାଇଁ ମୋତେ ମାରିଲେ। କିନ୍ତୁ ସେ ଯୁବକ, ଆରେ ତୁ ଏତେ ଜୋର ସେ ଗାଡ଼ି ଚଲାଉଛୁ, ମୁଁ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ମୁଁ ଯଦି ମରିଯାଇଥାନ୍ତି। କିଛି ସମୟ ପୂର୍ବରୁ ମୁଁ ଦେଖିଲି କି ଗୋଟେ ଟ୍ରକ୍ ଆସୁଥିଲା, ଏତେ ଜୋରସେ ତୁ ସ୍ପିଡ଼ରେ ଚଲାଉଥିଲୁ ଯେ ମୋତେ କେତେ ଭୟ ଲାଗିଲା। ମୁଁ ତତେ ପଇସା ଦେବିନି, ଯା ତୁ ଚାଲିଯା ଏଠୁ। ଆଉ ଯଦି ମୋ ପଛରେ ପଇସା ପାଇଁ ଆସିଲ ତାହେଲେ ମୁଁ ତତେ ପୋଲିସ କମ୍ପ୍ଲେନ୍ କରିବି। ଏମିତି କହି ସେ ଯୁବକ ଚାଲିଗଲା। ପୁରା ଷ୍ଟୋରିର ମହତ୍ଵ କଥା କ'ଣ ଜାଣିଛନ୍ତି? କିଛି ବ୍ୟକ୍ତି କହନ୍ତି ବା କିଛି ଲୋକ କହନ୍ତି କି ମୁଁ ଯାହା ବି କହିଦେଲି ମଦ ନିଶାରେ କହିଦେଲି, କିନ୍ତୁ ମଦ ନିଶାରେ କହିନଥାନ୍ତି। ସେମାନଙ୍କ ମନ ଭିତରେ ଯାହା ଥାଏ ପ୍ରକୃତରେ ସେ ଯେଉଁ ଭଳିଆ ବ୍ୟକ୍ତି ସେଇଟା ସେ ସମୟରେ ଦେଖେଇଥାନ୍ତି। ଆଉ କୁହନ୍ତି କି ମଦ ନିଶାରେ କହିଦିଅନ୍ତି। ସେମାନେ ଭଲ କି ଖରାପ ସେମାନେ ନିଜେ ଜାଣିଥାନ୍ତି। ଆଉ କୁହନ୍ତି ମଦ ନିଶାରେ କହିଦେଲେ। ପ୍ରକୃତରେ ମଦ ନିଶା ନୁହେଁ, ସେମାନେ ସେମାନଙ୍କର ଗୁଣ ଦେଖାନ୍ତି କି ସେମାନେ ଭଲ କି ଖରାପ। ଛୋଟିଆ କାହାଣୀ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।